हेलो गाइज, वेलकम बैक टू माय यूट्यूब चैनल। और ये वीकेंड है। वीकेंड में हम लोग, आप लोग को तो पता ही होगा कि कुछ ना कुछ प्लान करते हैं। और कल रात को हम लोग बैठ के यहाँ पे प्लान कर ही रहे थे, तो रील देखते देखते एक वीडियो सजेशन में आया कि बेंगलोर से 80 किलोमीटर दूर में एक ट्रैकिंग प्लेसेस है, मंदारगिरी और शिवगंगे। तो हम लोग प्लान कर रहे हैं आज वहाँ पे जाने के लिए। आज देखते हैं वहाँ पे जाके क्या क्या सीन है। और वीडियो में तो जो सब देखे कि वो बहुत अच्छा लगा, वो जो सीनरी वगैरह। तो चलते हैं भाई। और भाई मैंने एठी आमे बाहरी सारिछु मंदारगिरी ଯିବା ପାଇଁ। ଆଉ ଏବେ ଟାଇମ୍ ହେଉଛି 5:30। ଆମେ ପ୍ଲାନ୍ କରିଥିଲୁ 4ଟାରେ ଯିବାକୁ, ବଟ୍ ଆପଣମାନଙ୍କୁ ତ ଜଣାଥିବ କି ଟାଇମ୍ରେ ଉଠିବା ଟିକେ କଷ୍ଟ ଆମ ପାଇଁ ସ୍ପେସିଆଲି। ସୋ ସେଥିପାଇଁ ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ତ ଏବେ ଆମେ 5:30ଟାରେ ବାହାରିକି ଯାଉଛୁ। ଯଦି ଆମେ ଯାଇ ଜଲ୍ଦି ପହଞ୍ଚିଥାନ୍ତୁ ତ ଦେଖିଥାନ୍ତୁ ବାସ୍ ଯେଉଁ ସୂର୍ଯ୍ୟ ଉଦୟ ହେଉଛି ସେଇଟା ବି ଦେଖିପାରିଥାନ୍ତୁ ହିଲ୍ ଟପ୍ରୁ। ବଟ୍ ଟିକେ ଲେଟ୍ ହେଇଗଲା, କ'ଣ କରିହେବ। ଏବେ ଆମେ ତ ଯାଉଛୁ, ବଟ୍ 2-3 ଦିନ ହେଲା ବହୁତ ଜୋର ଖରା ବି ହେଉଛି ବାଙ୍ଗାଲୋରରେ। ତ ଦେଖାଯାଉ, ଆମେ ଜଲ୍ଦି ଜଲ୍ଦି ଯାଇକି ବୁଲିକି ଆସିଲେ, ନହେଲେ ପାହାଡ଼ ଉପରେ ଚଢ଼ୁ ଚଢ଼ୁ ଯଦି ଅଧିକ ଖରା ହେଇଗଲା ତ ଭାଇ ହାଲତ ତ ଖରାପ ହେବ ସିଓର। ତ ଦେଖିବା କେତେ ଟାଇମ୍ ହଉ ଲାଗୁଛି। ଏଇଠୁ ତ ବାସ୍ ଆଉ ରହିଲା 70 କିଲୋମିଟର ମାତ୍ର। ତ 70 କିଲୋମିଟର ଜଲ୍ଦି ଜଲ୍ଦି ଚାଲିଗଲେ ତାପରେ ଫାଷ୍ଟ ପ୍ଲାନ୍ କରିଛୁ କି ମନ୍ଦାରଗିରି ପଳେଇବୁ, ଯେହେତୁ ଲେଟ୍ ହେଇସାରିଲାଣି ଅଲରେଡ଼ି। ମନ୍ଦାରଗିରି ଯାଇକି ତାପରେ ଶିବଗଙ୍ଗେ ବୁଲିକି ପଳେଇ ଆସିବୁ। ଯେହେତୁ ମନ୍ଦାରଗିରି ଟିକେ ଦୂର, ତାପରେ ଆଡ଼ୁ ଆଡ଼ୁ ବାଙ୍ଗାଲୋର ଆଡ଼କୁ ଆସିଲା ବେଳକୁ ଆମକୁ ଶିବଗଙ୍ଗେ ପଡ଼ିବ। ତ ସେଥିପାଇଁ ଆମେ ଫାଷ୍ଟ ମନ୍ଦାରଗିରି ପଳେଇବୁ। ମନ୍ଦାରଗିରି ସେଠି ପାହାଡ଼ ବୁଲିବୁ। ତ ସେଟା ବୁଲି ସାରିଲା ପରେ ଶିବଗଙ୍ଗେ ଆସିବୁ। ଯେହେତୁ ଅମିତ ଓଡ଼ିଶା ପଳେଇଛି, ତ ଆମେ ଶୁଭ୍ର ଆଉ ମୁଁ 2 ଜଣ ହିଁ ଯାଉଛୁ। 2 ଜଣ ବୁଲିବାଲି ଆସିବୁ ଟିକେ ମାଇଣ୍ଡ ଫ୍ରେଶ୍ କରିକି। ବହୁତ ଦିନ ହେଲା ଟିକେ କୁଆଡ଼େ ବୁଲାବୁଲି ହେଇନି। ଲଙ୍ଗ୍ ୱିକେଣ୍ଡଟା ବି ଅଛି, ଶନି ରବି ସୋମ ଛୁଟି, ଯେହେତୁ ସୋମବାର ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣଙ୍କ ଜାଣିବା ହିସାବରେ ଯଦି ଆଉ ବି କିଛି ଭଲ ଭଲ ଜାଗା ଅଛି କେଉଁଠି, ତ ଆପଣମାନେ କହିପାରନ୍ତି ଆମକୁ। ଆମେ ନେକ୍ସଟ ଟାଇମ୍ ସେଠିକି ଟିକେ ବୁଲାବୁଲି କରିବୁ, ଟିକେ ଦେଖିବୁ କେମିତିଆ ଜାଗା କ'ଣ, ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିବୁ। ତ ଚାଲନ୍ତୁ ଡାଇରେକ୍ଟ ମନ୍ଦାରଗିରି। ତ ଭାଇମାନେ ଏଇଟା ରହିଲା ଆମର ମନ୍ଦାରଗିରି ପାହାଡ଼ଟା, ଆଉ ସାଇଡ଼୍ରେ ଏଇଠି ମନ୍ଦାରଗିରି ମନ୍ଦିରଟା ଅଛି। ଆଉ ଚାଲନ୍ତୁ ଫାଷ୍ଟ ପାହାଡ଼ ଟିକେ ଉପରକୁ ଯାଇ ଆସିବା, ତାପରେ ଯିବା ମନ୍ଦିରକୁ। ଆଉ ଯେଉଁମାନେ ବାଇକ୍ ନେଇ ଆସୁଛନ୍ତି ଏଇବାଟେ ଯାଇପାରନ୍ତି, ବଟ୍ ସିଡ଼ିରେ ଯେଉଁମାନେ ଚଢ଼ିବାକୁ ଚାହୁଁଛନ୍ତି ତ ଚାଲନ୍ତୁ। ବି ଯେଉଁ ଉପରେ ଗୋଟେ ଗଛ ଅଛି, ସେଠାରେ ଆସିକି ଜୈନ ଧର୍ମର ଲୋକମାନେ ଆଗ କାଳରେ ଆସିକି ଏଠି ତପସ୍ୟା ବଗେରା କରୁଥିଲେ, ଯୋଗ ବଗେରା କରୁଥିଲେ। ଆପଣମାନେ ଦେଖିପାରୁଥିବେ ସେ ଗଛକୁ ଏଇଠୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଉପରେ, ଦେଖିବା କ'ଣ। ଅଧା ସିଡ଼ି ଅଲରେଡ଼ି ଚଢ଼ି ସାରିଛୁ, ବାସ୍ ଆଉ ଅଧା ରହିଲା। ଆଉ ଆପଣମାନେ ଏ ପାହାଡ଼ ଉପରୁ ସେ ଯେଉଁ ମନ୍ଦିରଟା କ୍ଲିଅରଲି ଦେଖାଯାଉଛି। ଆଉ ଏଠାରେ ତ ଆମର ଇଣ୍ଡିଆନ୍ ବିୟର ଗିଲ୍ସ ସ୍ପଟେଡ୍ ହିୟର୍। ଭାଇ ଲିଟରାଲି ଲାୟନ୍ କିଙ୍ଗ ସ୍ପଟେଡ୍ ହିୟର୍। ଭାଇ ଏକାଟିଆ ସେଠି ଠିଆ ହେଇକି ଭୁକୁଛି ଭାଇ, ଲାୟନ୍ କିଙ୍ଗ ସ୍ପଟେଡ୍। ତ ଭାଇ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଉପରକୁ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଏଇ ଯେଉଁ ଗଛଟା ଅଛି ଏଠି, ଏଇ ଗଛ ତଳେ ସବୁ ଧ୍ୟାନ ବଗେରା କରୁଥିଲେ। ଆଉ ଏଠି ପାଖକୁ ଆସି ଜାଣିବାକୁ ପାଇଲୁ କି ଏ ଗଛଟା ମ୍ୟାନ୍ ମେଡ଼୍, ମାନେ ଏଇଟା ଅରିଜିନାଲ୍ ଗଛ ନୁହେଁ, ଏଇଟା ମ୍ୟାନ୍ ମେଡ଼୍ ଗଛ, ଯେଉଁଟା ଆର୍ଟିଫିସିଆଲ୍ ବନେଇଛନ୍ତି ଏମାନେ। ଆଉ ଏଇଟା ହେଲା ସେ ମନ୍ଦାରଗିରି ହିଲ୍ସର ପଛପଟଟା, ଯେଉଁଠିକି ଲେକ୍ଟା ଅଛି। ତ ଏବେ ଯିବା ସେ ଲେକ୍ ପାଖକୁ, ଲେକ୍ଟା ଟିକେ ଦେଖିକି ଆସିବା। ତାପରେ ଯିବା ମନ୍ଦିର, ଯେଉଁ ପିକକ୍ ଷ୍ଟାଇଲ୍ ମନ୍ଦିରଟା। ତ ଏବେ ଚାଲନ୍ତୁ ଡାଇରେକ୍ଟ ଲେକ୍କୁ। ଆଉ ଏଇଟା ରହିଲା ଲେକ୍। ଭାଇମାନେ ଲେକ୍ରେ ତ ଅଧିକ କିଛି ଏଠି ନାହିଁ କିଛି ଦେଖେଇଲା ଭଳିଆ, ତ ଡାଇରେକ୍ଟ ଚାଲନ୍ତୁ ଯିବା ମନ୍ଦିର, ସେ ପିକକ୍ ଷ୍ଟାଇଲ୍ ମନ୍ଦିର।